ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଜିରାଳ ଗ୍ରାମରେ ଅଘଟଣ। ଗୁରୁବାର ମଧ୍ୟାହ୍ନରେ ଖଣ୍ଡିଆ ବାଣ ଫୁଟି ଦୁଇ ଜଣ ନାବାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସୂଚନା ଅନୁଯାୟୀ ଉକ୍ତ ଗ୍ରାମରେ ବୁଧବାର ଦିନ କାର୍ତ୍ତିକେଶ୍ୱର ମହୋତ୍ସବ ଉପଲକ୍ଷେ ବାଲିଯାତ୍ରାର ଅନ୍ତିମ ଦିବସରେ ଗ୍ରାମ୍ୟ କମିଟି ସହଯୋଗରେ ସାଇଶ୍ରୀ କ୍ଲବ ପକ୍ଷରୁ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା। ସେହି ଯାତ୍ରାରେ ରାବଣ ପୋଡ଼ି ପାଇଁ ଅଧ ଘଣ୍ଟା ଧରି ବାଣ ଫୁଟା ଯାଇଥିଲା। ରାତିର କିଛି ଅଫୁଟା ବାଣ ମଧ୍ୟ ପଡ଼ିଥିଲା। ତା ପରଦିନ ଅର୍ଥାତ୍ ଗୁରୁବାର ଦିନ ପୂର୍ବାହ୍ନରେ ଜିରାଳ ଗ୍ରାମର ପଞ୍ଚୁପଟି ସାହିର ଜ୍ଞାନରଞ୍ଜନ ଓ ରୁଦ୍ର ନାମକ ଦୁଇଜଣ ନାବାଳକ ବାଣକୁ ଗୋଟାଇ ନିଜ ଘରକୁ ଆଣିଥିଲେ। ଏହାପରେ ଘର ନିକଟରେ ଫୁଟାଉଥିବା ବେଳେ ହଠାତ୍ ବହୁ ଜୋରରେ ଫୁଟିଥିଲା ବାଣ। ଏଥିରେ ଦୁଇ ଭାଇ ଗୁରୁତର ହୋଇ ପ୍ରଥମେ ଜିରାଳ ଏବଂ ପରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ଜିରାଳ ଦେଶ ସଭାପତି ଅର୍ଜୁନ ପଣ୍ଡାଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟିବା ସହ ତାଙ୍କୁ ଦୋଷ ଦେଇଛନ୍ତି ଗ୍ରାମର ବୁଦ୍ଧିଜୀବୀମାନେ। ଦୁଇଜଣଙ୍କ ଅବସ୍ଥା ବର୍ତ୍ତମାନ ବିପଦମୁକ୍ତ ଥିବା ଡାକ୍ତର କହିଛନ୍ତି। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।